ଧରାବତରଣ କରିଛନ୍ତି ମା ଲକ୍ଷ୍ମୀ। ମାଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପ୍ରତିବର୍ଷ ମା ଲକ୍ଷ୍ମୀଙ୍କ ପୂଜା ଆଧ୍ୟାତ୍ମିକ ପରିବେଶରେ ପାଳିଥାନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଇମା ଲକ୍ଷ୍ମୀ ସାହିର ଭକ୍ତମାନେ। ମାଙ୍କ ଆଗମନରେ ପୁରା ସହର ସଜେଇ ହୋଇଥାଏ। ଭଳିକି ଭଳି ମେଢ଼କୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳିଥାଏ। ଆଉ ସବୁଠୁ ନିଆରା କାଇମା ଲକ୍ଷ୍ମୀ ପୂଜା, ଯେଉଁଠି ଆଜକୁ 150 ବର୍ଷ ହେଲା ଲକ୍ଷ୍ମୀ ପୂଜା ହୋଇଆସୁଛି। ଏ ପୂଜା ସର୍ବତନ୍ତ୍ର ସ୍ୱତନ୍ତ୍ର ଶାକ୍ତ ପ୍ରମୋଦ ଯେଉଁ ଗ୍ରନ୍ଥ ରହିଛି, ଏହି ଗ୍ରନ୍ଥ ଅନୁସାରେ କମଳାତ୍ମିକା ମନ୍ତ୍ର ଏଠି ମାଆଙ୍କୁ ପୂଜା କରାଯାଏ। ଶ୍ରୀ ସ୍ୱୟଂ ସୁକୃତରଂ ଭବନେଶ୍ୱ ଲକ୍ଷ୍ମୀ ପାପାତ ମନାକୃତ ଧିଆ ହୃଦୟସ୍ୱ ବୁଦ୍ଧି ବ୍ରଦ୍ଧା ପ୍ରତାଙ୍କୁଳଧର ପ୍ରଭବସ୍ୱ ଲଜ୍ଜା ତାଙ୍କୁ ଆନତସ୍ମ ପରିପାଳୟ ଦେବି ବିଶ୍ୱମ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦ୍ରା ଲୋକମାତାଙ୍କ ମା କ୍ଷୀରାଭ୍ୟୁତ ନୟା ରମା ଜୟ ମା ଭବାନୀ ଜୟ ମା ଶ୍ରୀ ହରିପ୍ରିୟା। କୁମାର ପୂର୍ଣ୍ଣିମା ଦିନ ମାଆଙ୍କ ଅଧିବାସରୁ ଆରମ୍ଭ ହୋଇଥାଏ ପୂଜା। ଏହା 5 ଦିନ ଧରି ଚାଲେ। ପ୍ରସାଦ ସେବନଠୁ ଆରମ୍ଭ କରି ମେଲୋଡ଼ି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ, ଯେଉଁଠିକୁ ବହୁତ ପ୍ରତିଷ୍ଠିତ ଗୀତିକାର ଆସିଥାନ୍ତି। ଆଜିର ଏହି ଅନୁଷ୍ଠାନ ଦୀର୍ଘ 150 ବର୍ଷର ଅନୁଷ୍ଠାନ, ଆଉ ସମିତିଙ୍କ ସହଯୋଗରେ ଏ ଅନୁଷ୍ଠାନ ବହୁତ ଆଗକୁ ବଢ଼ି ଚାଲିଛି। 5 ଦିନ ସାରି ବହୁତ ଶ୍ରଦ୍ଧାଳୁ, ଇଏ ପାଖାପାଖି 4-3 ପଞ୍ଚାୟତରୁ ଲୋକ ଆସିକିଣି ଏଠି ବହୁତ ସମାରୋହ ହେଉଛି। ଆଉ ଦେଖନ୍ତୁ ଆଜି ଜନସମୁଦ୍ର କି ଟାଇପ୍ର ଜନସମୁଦ୍ର ଆଜି ଏଠି ହେଇଛି। ଏ ରାତି 10:00-11:00 ପର୍ଯ୍ୟନ୍ତ ଚାଲିବ। ମନୋରଞ୍ଜନ କାର୍ଯ୍ୟକ୍ରମ ବି ଆଜି ଧୁମ୍ଧାମ୍ର ଅଛି। ଆଜି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ପ୍ରଭୁପଦ ମହାନ୍ତି ଆଜି ଆସୁଛନ୍ତି, ବଡ଼ ବଡ଼ ସିଙ୍ଗର୍ ବି ମାନେ ଆଜି ଆସି ପହଞ୍ଚୁଛନ୍ତି। ଆଉ ବହୁତ ସମାରୋହରେ ଭକ୍ତମାନେ ବହୁତ ଶ୍ରଦ୍ଧାରେ ଏଠି ଉପଭୋଗ କରିକିଣି ଏଠୁ ମାନେ ଖୁସିରେ ଆନନ୍ଦରେ ଯାଉଛନ୍ତି। ଲକ୍ଷ୍ମୀ ପୂଜାକୁ ନେଇ ରହିଛି ଏକ ରୋଚକ କାହାଣୀ। ବ୍ରାହ୍ମଣୀ ନଦୀରେ ଭାସି ଆସିଥିଲା ଏକ ଦୁର୍ଗା ମେଢ଼। ସେହି ମେଢ଼କୁ ପାଇଲେ କାଏମାର ଭକ୍ତ, ସେହି ମେଢ଼ ଆଣି ଗାଁରେ ସ୍ଥାପନା କଲେ। କୁମାର ପୂର୍ଣ୍ଣିମାରେ ମିଳିଥିବାରୁ ଦୁର୍ଗା ପୂଜା ନ କରି ମା ଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନା କରି ପୂଜା ଅର୍ଚ୍ଚନା କଲେ, ପରେ ମୂର୍ତ୍ତିକୁ ନଦୀରେ ବିସର୍ଜନ କଲେ। ସେହିଦିନରୁ କାଏମାରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ପ୍ରାୟ 150 ବର୍ଷ ହେବ ଏହିଠାରେ ଲକ୍ଷ୍ମୀ ପୂଜା କରାଯାଉଛି। କଥାରେ ଅଛି, ଏହି ମାଆଙ୍କୁ ଯିଏ ଯେତେବେଳେ ଯାହା ମାଗିଛି ତାହା ନିଶ୍ଚୟ ପୂରଣ କରିଥାନ୍ତି ମା, ସେଥିପାଇଁ ଭକ୍ତମାନେ ମାଆଙ୍କ ନିକଟକୁ ଚାଲି ଆସନ୍ତି। ଆମର ଧର୍ମଶାଳାର ଏଇଟା ବୋଧେ ପୁରାତନ ସର୍ବପ୍ରତିଷ୍ଠିତ ପୂଜା। ଆମର ପ୍ରାୟ ପାଖାପାଖି 150 ବର୍ଷର ଏଇ ପୂଜା, ଆଉ ମାଆଙ୍କର ପୂଜା ଆମର କୁମାର ପୂର୍ଣ୍ଣମୀରୁ ଆରମ୍ଭ ହୋଇକି 5 ଦିନ ଧରି ଚାଲେ। ପ୍ରତିବର୍ଷ ଆମର କୁମାର ପୂର୍ଣ୍ଣମୀରେ ଆରମ୍ଭ ହୁଏ, ଆଉ ମାଆଙ୍କର ଆମର ଦ୍ୱିତୀୟ ଦିନରେ ଆମର ଯେଉଁ ବଡ଼ ହୋମ ହୁଏ, ସେଇଟା ଆମର ଗୋଟେ ମାନେ ବହୁତ ଗୋଟେ ଏଇଟା ଗୋଟେ ଭୋଜି ଆମର ଯେଉଁ ଆୟୋଜନ କରାଯାଏ, ଆଉ ବହୁତ ଲୋକ ଆସନ୍ତି। ଆମର ଏଠି ସନ୍ଧ୍ୟା ଆଳତୀ ହୁଏ, ପ୍ରତି ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ, ଆଉ ବହୁତ ଲୋକ ହୁଅନ୍ତି, ବହୁତ ପ୍ରତିଷ୍ଠିତ। ମାଆ ଆମର କହିବାକୁ ଗଲେ ମାନେ ସାକ୍ଷାତ ଯେଉଁ ଲକ୍ଷ୍ମୀ ଆମର ଏଇଠି ସେ ଅବତରଣ କରନ୍ତି, ଧରାବତରଣ କରନ୍ତି। କୁମାର ପୂର୍ଣ୍ଣିମା ସକାଳୁ ନିକଟସ୍ଥ କେଲୁଅ ନଦୀରୁ କଳସ ବୁଡ଼ାଇ ମାଆଙ୍କ ନିକଟରେ ଘଟ ସ୍ଥାପନ ପରେ ଯଥାବିଧି ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ଏହାପରେ ମାଆଙ୍କୁ ଆବାହନ, ଚନ୍ଦ୍ରପୂଜା, ଗୋପୂଜା, ହୋମ ଇତ୍ୟାଦି କରାଯାଏ। ଏହିପରି 5 ଦିନ ପୂଜା କରାଯାଏ। ତାପରେ ପାରମ୍ପରିକ ବାଦ୍ୟରେ ମାଆଙ୍କୁ ଶୋଭାଯାତ୍ରାରେ ନିଆଯାଇ କେଲୁଅ ନଦୀରେ ବିସର୍ଜନ କରାଯାଏ। ଏହି 5 ଦିନ ମାଆଙ୍କୁ ଦର୍ଶନ କରିବାକୁ ମଣ୍ଡପରେ ହଜାର ହଜାର ଦର୍ଶକ ଓ ଭକ୍ତ ଆସିଥାନ୍ତି ଓ ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।